ଶୀଘ୍ର ଲାଲ ଗ୍ରହ ମଙ୍ଗଳରେ ଉଡ଼ିବ ହେଲିକପ୍ଟର। ଆସନ୍ତା ଏପ୍ରିଲ 8 ତାରିଖରେ ହେଲିକପ୍ଟର ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛି ନାସା। ଇତିହାସ ରଚିବ ମିନି ହେଲିକପ୍ଟର ଇଞ୍ଜେନ୍ୟୁଟି। ପର୍ଜିଭାରାନ୍ସ ରୋଭର ସହ ମଙ୍ଗଳ ଯାତ୍ରା କରିଥିଲା ଇଞ୍ଜେନ୍ୟୁଟି। ଇଞ୍ଜେନ୍ୟୁଟିର ନାମକରଣ କରିଥିଲେ ଭାରତ ବଂଶଜ ଛାତ୍ରୀ ବନିଜା ରୂପାନୀ। ପ୍ରାୟ ଏକ ମାସ ତଳେ ଆମେରିକୀୟ ମହାକାଶ ସଂସ୍ଥା ନାସା ଲାଲ ଗ୍ରହ ମଙ୍ଗଳକୁ ପଠାଇଥିଲା ତାର ବହୁ ଚର୍ଚ୍ଚିତ ରୋଭର ପର୍ଜିଭାରାନ୍ସ। ସେହି ପର୍ଜିଭାରାନ୍ସ ସହିତ ମଙ୍ଗଳକୁ ଯାଇଥିଲା ଏକ ମିନି ହେଲିକପ୍ଟର ଯାହାର ନାଁ ଇଞ୍ଜେନ୍ୟୁଟି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇବା ପରେ ବିଶ୍ୱବ୍ୟାପୀ ବିଜ୍ଞାନ ପ୍ରେମୀ ଏବଂ ଜନସାଧାରଣଙ୍କ ମଧ୍ୟରେ ବଢ଼ିଥିଲା ଉତ୍କଣ୍ଠା। ସେହି ମିନି ହେଲିକପ୍ଟରଟିର ଫଟୋଚିତ୍ର ଦେଖିବାକୁ ଅନେକ ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ କିଛି ଦିନ ତଳେ ନାସା ତରଫରୁ ପ୍ରଥମ କରି ଟ୍ୱିଟର ପେଜ୍ରେ ଜାରି ହୋଇଥିଲା ଇଞ୍ଜେନ୍ୟୁଟିର ଫଟୋଚିତ୍ର। ମିଳିଥିବା ସୂତ୍ରରୁ ଜଣାପଡ଼ିଛି ଆସନ୍ତା ଏପ୍ରିଲ 8 ତାରିଖ ଦିନ ମଙ୍ଗଳ ଆକାଶରେ ଉଡ଼ିବ ମିନି ହେଲିକପ୍ଟର ଇଞ୍ଜେନ୍ୟୁଟି, ଯାହାର ଓଜନ ରହିଛି ମାତ୍ର 1.8 କେଜି। ପର୍ଜିଭାରାନ୍ସ ରୋଭର ସହ ଜଡ଼ିତ ଥିବା ନାସାର ବୈଜ୍ଞାନିକମାନେ ପୃଥିବୀରେ ରହି ହେଲିକପ୍ଟର ଗତିବିଧିକୁ ନିୟନ୍ତ୍ରଣ କରିବେ। ତେବେ ଏହା ପୂର୍ବରୁ ଇଞ୍ଜେନ୍ୟୁଟିର ନିରାପଦ ଉଡ଼ାଣ ପାଇଁ କିଛି ପରୀକ୍ଷା ନିରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ନାସାର କହିବା ଅନୁସାରେ ଏହା ପୂର୍ବରୁ ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହ ଉପଗ୍ରହରେ କେବେ ରୋଟର କ୍ରାଫ୍ଟ ବା ମିନି ହେଲିକପ୍ଟର ଉଡ଼ାଯାଇ ନାହିଁ। ମଙ୍ଗଳ ଗ୍ରହରେ ଇଞ୍ଜେନ୍ୟୁଟି ଉଡ଼ିବା ଫଳରେ ଏହା ହେବ ଏକ ଐତିହାସିକ ପଦକ୍ଷେପ। ଏହା ସଫଳ ହେଲେ ଅନ୍ୟ ଗ୍ରହ ଉପଗ୍ରହକୁ ମଧ୍ୟ ଏହିଭଳି ହେଲିକପ୍ଟର ପଠାଯିବାର ଯୋଜନା କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଇଞ୍ଜେନ୍ୟୁଟିର ନାମକରଣ ଜଣେ ଭାରତ ବଂଶଜ 18 ବର୍ଷିଆ ଛାତ୍ରୀ ବନିଜା ରୂପାନୀଙ୍କ ପରାମର୍ଶ ଅନୁସାରେ କରାଯାଇଛି। ନାସା ଦ୍ୱାରା ଆୟୋଜିତ ଏକ ପ୍ରତିଯୋଗିତାରେ ନେମ୍ ଦ ରୋଭର ନାମକ ପ୍ରବନ୍ଧ ଲେଖି ଏହି ନାଁ ପାଇଁ ପରାମର୍ଶ ଦେଇଥିଲେ ବନିଜା, ଯାହା ନାସା ଦ୍ୱାରା ଗୃହୀତ ହୋଇଥିଲା। ଇଞ୍ଜେନ୍ୟୁଟି ମଙ୍ଗଳରେ ଉଡ଼ିବା ଦ୍ୱାରା ସେହି ଗ୍ରହର ଅନେକ ଅଜଣା ଦୃଶ୍ୟ ଏବଂ ତଥ୍ୟ ପୃଥିବୀବାସୀଙ୍କ ପାଖରେ ପହଞ୍ଚି ପାରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।